벌거라. 벌거라 벌거라. 아무렇다면 내 발상 관광 진다봐. 진다봐 진다봐. 아무렇다면 벌거라. 벌거라 벌거라. संस्कृति मंत्री लगे जने पुरा अच्छा आपण मा टीम जाउची आगे अच्छा जो म्यूजिक एसोसिएशन आपण समर्थन करिची आगे तो प्रभाव पडिबो निश्चय प्रभाव पडो म्यूजिक एसोसिएशन नो ओडिसा रे जत्ते एसोसिएशन अछि कला संस्कृति एसोसिएशन जत्ते अछि बरगड़ धनु यात्रा एसोसिएशन पश्चिम ओडिसा रे विभिन्न संगठन हमकु समर्थन जणै चंती कारण समाने भी प्रभावित होई चंती ସେମାନଙ୍କ ପରିବାର ପ୍ରଭାବିତ ହୋଇଛି ଯେଉଁମାନେ କଳା ସଂସ୍କୃତି ପାଥେୟ କରି ବଞ୍ଚିଛନ୍ତି ଯେଉଁ କଳାକାରମାନେ ପ୍ରତ୍ୟେକ ବର୍ଗର କଳାକାରମାନେ ବର୍ତ୍ତମାନ ପୁରା ତ ଠପ୍ ହୋଇଗଲାଣି ନା 10 ମାସ ଧରି ଆଉ ତ ମେଲୋଡ଼ି ସଙ୍ଗୀତ କିଛି ସବୁ ତ ଟୋଟାଲ୍ ବନ୍ଦ ସେମାନେ ବଞ୍ଚିବା ସେଇଥିରୁ ସେମାନେ ଯେଉଁମାନେ ଡିରେକ୍ଟର ରାଇଟର ସଙ୍ଗୀତକାର ନୃତ୍ୟକାର ଏମାନେ ସମସ୍ତେ ପ୍ରଭାବିତ ହୋଇଛନ୍ତି ଭୀଷଣ ଭାବରେ ପ୍ରଭାବିତ ହୋଇଛନ୍ତି ଆଜି ଯାଇଛନ୍ତି ଆପଣଙ୍କ ବୈଠକ ଅଛି ମିଟିଂ ଅଛି ମନ୍ତ୍ରୀଙ୍କ ସହିତ କ'ଣ ଆଶା କରୁଛନ୍ତି କ'ଣ ଫଳପ୍ରଦ ଆଶା ତ ନିଶ୍ଚୟ ଆଶା ତ ନିଶ୍ଚୟ ରହିଛି କାରଣ ଆମେ ତ ଭୁଲ ବାଟରେ ଯାଇନୁ କ'ଣ ଆଶା ଅଛି ଆଶା ଅଛି କେମିତି ଆମମାନଙ୍କୁ ମଞ୍ଚଟା ଫେରେଇଦେଲେ ଆମେ ଆମର ଜୀବିକା ନିର୍ବାହ କରି ବଞ୍ଚୁ ଆମକୁ ଆଉ ପ୍ୟାକେଜ ଦିଅନ୍ତୁ ନ ଦିଅନ୍ତୁ ଅଲଗା କଥା ଆମ ମଞ୍ଚଟା ଫେରେଇଦେଲେ ଠିକ୍ ଦର୍ଶକଙ୍କ ମିନିମମ 2000 ଦର୍ଶକ ହେଲେ ଆମେ ବଞ୍ଚିପାରିବୁ ସେ ଯେଉଁ 500 ଦର୍ଶକ ସେଥିରେ କେବେ ସମ୍ଭବ ନୁହେଁ ଯାତ୍ରା କରିବା ଏତେ କମିଟି ଯେଉଁ 2 ପଇସା ଖର୍ଚ୍ଚ କରିବ ସିଏ ବି ତା ନିଜ ପଇସା ଉଠାଇ ପାରିବନି କଳାକାରମାନେ ବି ଖାଇବାକୁ ପାଇବେନି ତେଣୁ ଗୋଟେ ପ୍ରପର ଇଏ ମିନିମମ 2000 ଦର୍ଶକଙ୍କୁ ଯଦି ଆଲାଉ କରାଯାଏ ତାହେଲେ ମଞ୍ଚ ବଞ୍ଚିବ ଓଡ଼ିଶାର ସଂସ୍କୃତି କଳା ସମସ୍ତ ମିଟିଂ ସଫଳ ନହେଲା ଆଲୋଚନା ସଫଳ ନହେଲା ତାହେଲେ ଆଗାମୀ ଆପଣଙ୍କ ପ୍ରକ୍ରିୟା କ'ଣ ରହିବ ଆଗାମୀ ପ୍ରକ୍ରିୟା ତ କାଲି ଆମର ମାଲିକ ସଂଗଠନ ଆସିଲେ କହିଲେ ଆମେ ଆତ୍ମାହୁତି ଦେବୁ ସେ ପାଗଳ ହୋଇଗଲେଣି କାରଣ ୱାନ୍ ସ୍ତରରେ ଖର୍ଚ୍ଚ କରିଥିଲେ ପୁଣି ଯେଉଁ ପାର୍ଟି ବାହାର କରିବା ପାଇଁ ଯେଉଁ କହିଲେ ମନ୍ଦିର ଫନ୍ଦିର ଖୋଲିଲେ ଆମେ ଚାଡ଼ିବୁ ସେ ରିହର୍ସଲ ଫରିହର୍ସଲ କରିକି କଳାକାରମାନଙ୍କୁ କିଛି କିଛି ପଇସା ଦେବି ସେମାନେ ଯେଉଁ ପୁଣି ଅର୍ଥବ୍ୟୟ କରିଥିଲେ ପୁଣି ଯଦି ବନ୍ଦ ହୋଇଯାଏ ସେମାନେ ପାଗଳ ପ୍ରାୟ ହୋଇଗଲେଣି ମାଲିକମାନେ କହୁଛନ୍ତି ଆମେ ପ୍ରଥମେ ରାଜରାସ୍ତାରେ ଆତ୍ମାହୁତି ଦେବୁ ଏହି ପ୍ରକାର ସଜେସନ୍ କାଲି ମାଲିକ ସଂଗଠନ କହିଦେଇ ଯାଇଛି।